ତ ଡାଉନ୍ ହେଲା ଫେସବୁକ୍ ହ୍ୱାଟ୍ସଅପ୍ ସର୍ଭର ଡାଉନଲୋଡ଼ ହେଉନାହିଁ ଫଟୋ କିମ୍ବା ଭିଡ଼ିଓ ସମସ୍ୟା ଜଣାଇବାକୁ ଟ୍ୱିଟରରେ ସହାରା ନେଲେ ୟୁଜର୍ସ। ତ କ'ଣ ସେ ସବୁ ଡିଟେଲ ଘଟଣା ମୁଁ ଆପଣଙ୍କୁ କହୁଛି, ଆଉ କେତେ ସୁଦ୍ଧା ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ମନ ଆପଣ ଯଦି ବିଏଲ ଡ୍ରେସ୍ ଉଡ଼ିବା ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ ଷ୍ଟାର୍ଟ କରିବା। ତ ବିଶ୍ୱର ଅଧିକାଂଶ ସ୍ଥାନରେ ଡାଉନ୍ ହେଲା ସୋସିଆଲ ମିଡ଼ିଆ। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବିଶ୍ୱର ଅଧିକାଂଶ ସ୍ଥାନରେ ଡାଉନ୍ ରହିଛି। ଏନେଇ ଟ୍ୱିଟରରେ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଡାଉନ୍ ଥିବା ଫଟୋକୁ ସେୟାର କରୁଛନ୍ତି ୟୁଜର୍ସ। ଆଜି ସନ୍ଧ୍ୟାରୁ ଭାରତ ସମସ୍ତ ଅନେକ ସ୍ଥାନରେ ଫେସବୁକ୍ ଓ ହ୍ୱାଟ୍ସଅପ୍ ଏକ ରକମର ଠପ୍ ହୋଇଯାଇଛି, କୌଣସି ଫଟୋ କିମ୍ବା ପୋଷ୍ଟ ସେୟାର ହୋଇପାରୁନାହିଁ। କିଛି ସ୍ଥାନରେ ୟୁଜର୍ସ ମାନେ ଫେସବୁକ୍ ଲଗ୍ଇନ୍ କରିପାରୁନଥିଲା ବେଳେ, କିଛି ସମୟରେ ଫେସବୁକ୍ କୌଣସି ପୋଷ୍ଟ ଦେଖିପାରୁନଥିଲେ, ଏହିଭଳି ହ୍ୱାଟ୍ସଅପ୍ରେ ମଧ୍ୟ ଫଟୋ ଡାଉନଲୋଡ଼ ହୋଇପାରୁନଥିଲା ବେଳେ ମେସେଜ୍ ମଧ୍ୟ ପଠାଇ ହେଉନି। ଆଉ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ୟୁଜର୍ସ ଟ୍ୱିଟର୍ରେ ହ୍ୱାଟ୍ସଅପ୍ ଓ ଫେସବୁକ୍ ଡାଉନ୍ ହାସ୍ଟାଗ୍ ଦେଇ ଫଟୋ ସେୟାର କରୁଛନ୍ତି। ତ ଏହି ସମସ୍ୟାକୁ ନେଇକି ଫେସବୁକ୍ ଓ ହ୍ୱାଟ୍ସଅପ୍ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହି ପ୍ରଥମଥର ନୁହେଁ ଯେତେବେଳେ ଫେସବୁକ୍ ଓ ହ୍ୱାଟ୍ସଅପ୍ ସର୍ଭର ଡାଉନ୍ ହୋଇଛି, ଏହା ପୂର୍ବରୁ ବହୁତ ଥର ଏମିତି ହୋଇଛି। ତ ସବୁଠୁ ବଡ଼ କଥା ହେଉଛି, ଏତେ ପର୍ଯ୍ୟନ୍ତ ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି, ସମସ୍ତେ ନା ଫଟୋ ପଠାଇ ପାରୁଛନ୍ତି ନା କୌଣସି ଭିଡ଼ିଓ ପଠାଇ ପାରୁଛନ୍ତି। ଏତେ ପର୍ଯ୍ୟନ୍ତ ଫେସବୁକ୍ର କିମ୍ବା ହ୍ୱାଟ୍ସଅପ୍ର କୌଣସି ତାଙ୍କ କମ୍ପାନୀ ତରଫରୁ କୌଣସି ପ୍ରତିକ୍ରିୟା ଆସିନି। ତ ଦେଖାଯାଉ ବହୁତ ଶୀଘ୍ର ସଲ୍ଭ ହୋଇଯିବ ପ୍ରୋବ୍ଲେମ୍, ସକାଳ ସୁଦ୍ଧା ସଲ୍ଭ ହୋଇଯିବ। କାରଣ ଯେତେବେଳେ ଏତେ ବଡ଼ କମ୍ପାନୀ ଆଉ ଏତେ ଜଣ ୟୁଜର୍କୁ ୟୁଜ୍ କରୁଛନ୍ତି, ଆପଣ ଜାଣିଥିବେ, ଆପଣ ସକାଳୁ ଉଠିକି ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ତ ନିହାତି ଚଲୁଥିବ। ଖାସ୍ କରି ହ୍ୱାଟ୍ସଅପ୍ରେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ତ ପଠାଉଥିବେ, ଯଦି ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଆପଣ ପଠାଇ ଦେଇଥିବେ ଆଉ ସିଏ ଯାହାକୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠାଇଥିବେ ତା ଡାଉନଲୋଡ଼ ହେଉନଥିବ, ତ ବହୁତ ବଡ଼ ପ୍ରୋବ୍ଲେମ୍ କଥା। ତ ଗୁଡ଼୍ ମର୍ଣ୍ଣିଂ ହେଲା ବେଳକୁ ଏ ପ୍ରୋବ୍ଲେମ୍ ନିହାତି ସଲ୍ଭ ହୋଇଯିବ ଗ୍ୟାରେଣ୍ଟେଡ଼, କାରଣ ବହୁତ ଜଣ ୟୁଜର୍ ସମସ୍ତେ ସେୟାର କରୁଛନ୍ତି ତାଙ୍କର ଯେଉଁ ସବୁ ହେଇଛି ଅସୁବିଧା ଟ୍ୱିଟର୍ରେ ସେୟାର କରୁଛନ୍ତି। ତ ଆପଣ ତଳେ କମେଣ୍ଟ କରିବେ ଆପଣ ସୁଦ୍ଧା ଏମିତି ହେଇଛି କି ନାହିଁ, ଆଉ ଯଦି ଆପଣ ପ୍ରୋବ୍ଲେମ୍ ସଲ୍ଭ ହେଉନି ତାହେଲେ ଆପଣ ଟ୍ୱିଟ୍ କରିଦିଅନ୍ତୁ, ବହୁତ ଶୀଘ୍ର ସବୁ ସଲ୍ଭ ହୋଇଯିବ। ତ ଆଶା କରିବି ଫେସବୁକ୍ ଟ୍ୱିଟର୍ ଆର କାରଣ କ'ଣ ନିହାତି ଜଣେଇବେ, ପ୍ଲସ୍ ଆମକୁ ନିହାତି ଆମ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିବେ। ତ ଯଦି ଭିଡ଼ିଓ ଲାଗିଛି ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଘଣ୍ଟେ ଘଣ୍ଟେ ବଜେ ତ ରହୁଛି, ଯେଉଁ ଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାବ ସେ ଆପଣ ଶୁଭରୁ। ଟିଲ୍ ଦେନ୍ ଗୁଡ଼୍ ବାଏ, ଜୟ ଜଗନ୍ନାଥ।